1998 ମସିହାର ଘଟଣା। ଯେତେବେଳେ ସରସ୍ୱତୀ ପୂଜା ଆସିଛି ଫେବୃଆରୀ 1 ତାରିଖରେ, ଆମକୁ ଯିବାକୁ ପଡ଼ିବ ସମସ୍ତ ମାଗୁଣି। ଏ ଗଡ଼ଜାତ ଅଞ୍ଚଳ ବା ଗଞ୍ଜାମ ଜିଲ୍ଲାର ସମସ୍ତ ଗାଁରେ ଭରି ରହିଥିଲା ସେ ଗୁରୁ ମାଗୁଣି। ସେତେବେଳେ ମୁଁ ଶିକ୍ଷକ। ସେହି ଶିକ୍ଷକ ଅବସ୍ଥାରେ ମୁଁ ଭାବିଲି ଏ ପାଖ ଆଖରେ କ'ଣ ମାଗିବି। ମୋର ପିଲାମାନେ ଯେଉଁ ମୋ ପାଖରେ ପଢ଼ୁଛନ୍ତି ତୁମ୍ବା ଅଞ୍ଚଳର ଯେଉଁ କୁନି କୁନି ପିଲା, ସେମାନଙ୍କ ପାଖ ସାଙ୍ଗରେ ଯିବି ଏବଂ ସେମାନଙ୍କ ଗାଁକୁ ଦେଖିବି, ସେମାନଙ୍କର ଚଳଣି ଦେଖିବି, ସେମାନଙ୍କର ବାପା ମାଆଙ୍କୁ ଦେଖିବି ଏବଂ ସେ ଅଞ୍ଚଳକୁ ଦେଖିବି। ଏତେ ଦୁର୍ଗମ ଅଞ୍ଚଳ ଭିତରେ କେମିତି ସମସ୍ତେ ବସବାସ କରୁଛନ୍ତି ଏବଂ କେମିତି ଦୁଃଖରେ ଅଛନ୍ତି ନା ଖୁସିରେ ଅଛନ୍ତି। ମୁଁ ସେତେବେଳେ ଗ୍ରାମ ବିକାଶର ବିଦ୍ୟାଳୟରେ କଙ୍କିଆର ସେହି ସମୟରେ ଜଣେ ଶିକ୍ଷକ। ସେହି ଶିକ୍ଷକ ଅବସ୍ଥାରେ ମୁଁ ମାଳ ଭ୍ରମଣ କରିଥିଲି ଏବଂ ଯାହା ଭ୍ରମଣ କରିଥିଲି, ଯାହା ଅନୁଭବ କରିଥିଲି, ତାହା ଦେଉଛି ଅନୁଭବୀ ଜାଣେ ଅନୁଭବର ବେଦନା। ତେଣୁ ଏ ପିଲାମାନଙ୍କ ପାଇଁ ମୁଁ ଅନେକ କିଛି ଶିଖିଛି ଏବଂ ସେ ପିଲାମାନଙ୍କୁ ମଧ୍ୟ ଅନେକ ସ୍ନେହ ଦେଇଛି। ଆସିଲା ମାଘରେ ମାର ବୀଣା ପାଣିକ ପୂଜା, ଗୁରୁ ରୂପେ ମାଗେ ମେଲାଣି ମନେ ଆନନ୍ଦ ଧ୍ୱଜା। କେରାଣ୍ଡି ମାଳରେ ଶିକ୍ଷକ ଗ୍ରାମ ବିକାଶ କଲା, ଉଦ୍ୟମରେ ହେଳା ନକରେ ପାଠ ପଢ଼ାଏ ଭଲା। ଶିକ୍ଷକ ଜୀବନେ ସେବଇ ଛାତ୍ର ଛାତ୍ରୀମାନଙ୍କୁ, ପୂର୍ଣ୍ଣ ହେଉ ଏହି ଜୀବନ ଯାଏ ପାଦ ପଦ୍ମକୁ। ଶିକ୍ଷକ ଜୀବନ ଧନ୍ୟ ହେଉ ବୋଲି ମୋର ଆଶା ଏବଂ ସମସ୍ତ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଶିକ୍ଷକ ଜୀବନକୁ ଧନ୍ୟ କରନ୍ତୁ। ମୋର ଏତିକି ଅନୁରୋଧ। 1998ରେ ଫେବୃଆରୀ 1 ତାରିଖ, ଓଡ଼ିଶା ବିଖ୍ୟାତ ମାଳକୁ ତୁମ୍ବା ନାମରେ ଦେଖ। ଝରଣା ଜଙ୍ଗଲ ମୂଲକ ଘଞ୍ଚ ଅରଣ୍ୟ ମଧ୍ୟେ, ଜୀବନଯାପନ କରନ୍ତି ଶିଷ୍ୟ ସହିତ ସ୍ୟାରେ। ଶିଷ୍ୟପୁତ୍ରଙ୍କର ଚଳଣି ଦେଖା ଭାବନା କରି, କେମିତି ଜୀବନ କଟାନ୍ତି ଥାଏ ହୃଦରେ ଝୁରି। ନାମ ଗୁରୁ ମାତା ମାଗୁଣି ବୁଲା ବିଷୟ ପାଇଁ, ଦେଖିବି ଜଙ୍ଗଲ ମୂଲକ ପୂର୍ଣ୍ଣ ସୁଯୋଗ ଏହି ସୁଯୋଗ ନେଇକରି ମୁଁ ବାହାରିଥିଲି ମାଳ ଭ୍ରମଣରେ, ତୁମ୍ବା ମାଳ ଭ୍ରମଣରେ। 470 ଫୁଟର ଏହି ପାହାଡ଼ ମାଳ, ଜଙ୍ଗଲ ମୂଲକ ଭ୍ରମିଲି ଧରି ଅନେକ ବାଳ। ଛାତ୍ରଛାତ୍ରୀ ନାମ କହୁଛି ଶୁଣ ସୁବିଜ୍ଞ ଜନ। ଏ ଶିକ୍ଷକ ବନ୍ଧୁମାନେ, ଯେଉଁ ମାଳ ଅଞ୍ଚଳରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ମୋର ଭ୍ରମଣଟିକୁ ଟିକେ ପଢ଼ନ୍ତୁ ଏବଂ ଟିକେ ଅନୁଭବ କରି ତାପରେ ଟିକେ ନଜର ଦିଅନ୍ତୁ। ଦେଖିବେ ଆପଣମାନଙ୍କର ଶିକ୍ଷକତା କିଭଳି ଆହୁରି ହେବା ଦରକାର, ନା ସେଭଳି ହେବା ଦରକାର ନାହିଁ। ଜଗବନ୍ଧୁ ଆଉ ରୁକୁଣା ଛାତ୍ରଛାତ୍ରୀ ମୋ ଧ୍ୟାନ, ଛାତ୍ରଛାତ୍ରୀ ନାମ କହୁଛି ଶୁଣ ସୁବିଜ୍ଞ ଜନ। ଭଗିବନ୍ଧ ଗ୍ରାମେ ପ୍ରଥମେ ଦେଖା କରିଲୁ କେତେ, ଜଗବନ୍ଧୁ ସେବା ରୁକୁଣା ଆତ୍ମବିଭୋର ମତେ। ମଙ୍ଗଳା ଦଣ୍ଡ ସ୍ନେହଲତା କୁଜଲିଙ୍ଗିର ପିଲା, ପୁରିଆ ସାହିରେ ଅଫିସି ଗ୍ରାମ ବିକାଶ ବୁଲା। ପୁରିଆ ସାହିରେ ମଧ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ ବିକାଶର ଗୋଟେ ଅଫିସ୍ ଥିଲା, ସେଇଠାରେ ଆମେ କିଛି ସମୟ କଟେଇଥିଲୁ। ଘନ ବିଶ୍ୱନାଥ ଭରତ ବୁରା ତାଳର ପିଲା, ବାଦୁଆ କୈଳାସ କବି ଯେ ଦୁଇ ସାଙ୍ଗରେ ବୁଲା। ସୀମାଚଳ ବିଶୁ ପୁତ୍ର ଯେ ଶାନ୍ତି ଗଡ଼ଙ୍ଗ ଖଣ୍ଡ, ଉମାକାନ୍ତ ଶାନ୍ତି ରହନ୍ତି ଯାଇ ଶିରିଷ ଗଣ୍ଡ। ଆଙ୍କୁଲିର ରାଧା ମାଣିକ ଦୁଇ ଭଉଣୀ କଥା, ରମେଶ ସୁଶୀଳା ବୁଲିଲେ ଅନୁଭବର ବାର୍ତ୍ତା। ସଞ୍ଜୁ ଲୋକନାଥ ସୁବାସ ଅଳିଅରର ପିଲା, ସଞ୍ଜୁଙ୍କର ଘର ଦେଖିବା କନ୍ୟା ଡାକ ମୋ ଥିଲା। ସେମାନେ ଯେହେତୁ
ସମସ୍ତେ ମୋର କନ୍ୟା ଏବଂ ସନ୍ତାନ ସ୍ୱରୂପ। ତେଣୁ ସେମାନଙ୍କୁ ଦେଖିବା ପାଇଁ ମୋର ବହୁତ ବ୍ୟଗ୍ର ଥିଲା ଏବଂ ଦୁର୍ଗମ ଅଞ୍ଚଳ ମଧ୍ୟ ମୁଁ ବହୁ ପରିଶ୍ରମ କରି ଚାଲୁଥିଲି। ଗୋଖନା ସାହିର ଦିଜଣ ହରି ଅଶୋକ ନାମ, ଅନ୍ନ ଭୋଜନ ଯା ସାରିଣ ଫେରୁ ଆଙ୍କୁଲି ଧାମ। ଗୋଖନା ସାହି ଯାଇ ଫେରିଲୁ ଏବଂ ସେଠାରେ ଅନ୍ନ ଭୋଜନ କଲୁ ଏବଂ ଫେରିଲୁ ଆଙ୍କୁଲିରେ ରହିଲୁ, ସେ ରାତ୍ରି ଯାପନ କଲୁ ସେ ଦିନଟି। ଲଳିତା ରଜନୀ ଛୋଟିଆ ଧାନ ବାଡ଼ର ପିଲା, ମାଗୁଣୀର ଘୁଆ ପୁନିଆ କୁରୁ ଗୁଡ଼ରେ ଥିଲା। ବୋରସାଇ ହରି ପାତ୍ର ଯା ଗ୍ରାମ ନାମ ଲେଖିଲି, ବଣିଆ ବସାର ଅଭିନା ଯାଇ ଘର ଦେଖିଲି। ଗ୍ରାମ ନାମ ପିଲା ନାମକୁ ସତ୍ୟ ଲେଖିଲି ସ୍ଥିରେ, ଅନୁଭବ ବୁଲା ଲେଖୁଛି ରଖ ମନ ମଧ୍ୟରେ। 60 ଡିଗ୍ରୀର ଘାଟିକୁ 5 କିଲୋମିଟର, ଢଳ ଢଳ ମତେ ଚଢ଼ିଲି ଥାଇ ପିଲା ସାଙ୍ଗର। ନା ରାସ୍ତା ଅଛି ନା ପାଦଚଲା ରାସ୍ତା ଅଛି, କେବଳ ପାହାଡ଼ ପର୍ବତ ପଥର ଖଣ୍ଡ ଉପରେ ପାଦ ପକାଇ ଢଳି ଢଳି ଯିବାକୁ ପଡ଼ୁଥିଲା। ରାତ୍ରି ଯାପନ ଯା କରିଲୁ ବୁରାତାଳ ଗ୍ରାମରେ, ଆତିଥ୍ୟ ଆଦର କରିଲେ ଦେଇ ସ୍ନେହ ସତ୍କାରେ। ସମସ୍ତେ ଆମେ ରାତ୍ରି ଯାପନ କଲୁ ବୁରାତାଳରେ ଏବଂ ତା ପରଦିନ ଚଢ଼ିଲୁ ଘାଟି। ଘାଟି ଚଢ଼ି ବିଭିନ୍ନ ଗ୍ରାମ ଭ୍ରମଣ କଲୁ। ଘାଟି ଚଢ଼ି ଯାଇ ବାଦୁଆ ଗ୍ରାମେ ହାଜର ହେଲୁ, ଅନ୍ନ ଭୋଜନରେ ତୃପତ ହୋଇ ବାହାର ହେଲୁ।